କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ମାଙ୍କ ଦର୍ଶନ କରିବା ମାତ୍ରେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ତ ରାଜ୍ୟ ତଥା ରାଜ୍ୟ ବାହାରୁ ସକାଳୁ ସକାଳୁ ଜମିଥାଏ ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ମାର୍ଗଶୀର ମାସ ଗୁରୁବାର ଥିବାରୁ ଦେବୀଙ୍କ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଭିଡ଼ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ କଟକ ଚଣ୍ଡୀ ମନ୍ଦିରରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆଜି ମାର୍ଗଶୀର ମାସ ଗୁରୁବାର ଏବଂ ଦ୍ୱିତୀୟ ଗୁରୁବାର ରହିଛି, ତ କଟକ ଚଣ୍ଡୀ ମନ୍ଦିରରେ କେମିତି ଭିଡ଼ ଦେଖୁଛନ୍ତି? ଦେଖନ୍ତୁ ରିମା, ବର୍ତ୍ତମାନ ଆମେ କଟକ ଚଣ୍ଡୀ ମନ୍ଦିର ସାମ୍ନାରେ ହିଁ ଅଛୁ ଏବଂ ବର୍ତ୍ତମାନ ଆପଣ ସିଧାସଳଖ ମୋ ପଛପଟେ ଯେଉଁ ତୋରଣ ଦେଖୁଛନ୍ତି, ଇଏ ହେଉଛି ସ୍ଥାୟୀ ତୋରଣ। ତେବେ କଟକ ଚଣ୍ଡୀ ଏବଂ କଟକ ସହର ଇଏ ଗୋଟେ ପରମ୍ପରା ବହୁତ ପୁରୁଣା, ଏବଂ ଯଦି କଟକ ସହରର ପ୍ରଥମେ ପରିଚୟ ଦେବାକୁ ଆସେ ତେବେ କଟକ ସହରର ପରିଚୟ ହିଁ ମା କଟକ ଚଣ୍ଡୀଙ୍କ ପାଖରୁ ହିଁ ମିଳେ। ତେଣୁ କଟକ ସହରକୁ ଯଦି କିଏ ଚିହ୍ନେ ତେବେ ମା କଟକ ଚଣ୍ଡୀଙ୍କ ପାଇଁ ଚିହ୍ନେ, ଏବଂ ଯାହା ଇତିହାସର ପୁରୁଣା ଗାଥା ରହିଛି କି ମା ପ୍ରଥମେ ଯେଉଁ ଦୁର୍ଗ ରହିଛି ବାରବାଟୀ ଦୁର୍ଗ, ପ୍ରଥମେ ସେଇଥିରେ ଗୋଟେ ପଥର ତଳେ ରହୁଥିଲେ ଜଣେ ଗୋଚରାଳୀ, ପ୍ରଥମେ ମାଆଙ୍କୁ ଆଣି ଏଇଠାରେ ପ୍ରତିଷ୍ଠା କରିଥିଲେ, ସେଇଦିନଠାରୁ ମା ଏଠାରେ ପୂଜା ପାଉଛନ୍ତି। ଏବଂ ବଡ଼ କଥା ହେଉଛି କଟକ ସହରବାସୀଙ୍କ ଯଦି କିଏ ଆରାଧ୍ୟ ଦେବତା ଥାନ୍ତି, ସିଏ ହେଉଛନ୍ତି ମା କଟକ ଚଣ୍ଡୀ। ଏବଂ ଗଭୀର ବିଶ୍ୱାସ ଥାଏ କି କିଛି ବି ଯଦି କଟକ ସହର ପକ୍ଷରୁ ବିପଦ ମାଡ଼ି ଆସେ ତେବେ କଟକ ଚଣ୍ଡୀ ହିଁ ସାହା ହୁଅନ୍ତି। ତେବେ ଆଜି ସକାଳୁ ସକାଳୁ ଆମେ ବର୍ତ୍ତମାନ କଟକ ଚଣ୍ଡୀ ମନ୍ଦିର ଅଛୁ, ବର୍ତ୍ତମାନ ମାଆଙ୍କର ବେଶ ଚାଲିଛି, ପହଡ଼ ପଡ଼ିଛି, ମାଆଙ୍କର ବେଶ ଚାଲିଛି, ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିବାରେ ଲାଗିଛି। ତେବେ ଏଭଳି ମଧ୍ୟ ଦେଖାଯାଉଛି କି କଟକ ସହରରେ କଟକ ଚଣ୍ଡୀଙ୍କ ଭକ୍ତିପୂର୍ଣ୍ଣ ଭାବେ ତାଙ୍କୁ ଆରାଧନା କରିବା ପାଇଁ କେବଳ କଟକ ସହରବାସୀ ନୁହଁ, ବରଂ ରାଜ୍ୟ ବାହାରୁ ମଧ୍ୟ କିଛି ଭକ୍ତ ମଧ୍ୟ ଆସୁଛନ୍ତି। ମୁଁ କ୍ୟାମେରା ପର୍ଯ୍ୟନ୍ତ ଅନୁରୋଧ କରିବି, ସେ ସିଧାସଳଖ ଆପଣ ମନ୍ଦିରର ଚିତ୍ର ଦେଖାଇବେ କି ମନ୍ଦିରରେ କେଉଁଭଳି ବର୍ତ୍ତମାନ ଧୀରେ ଧୀରେ ଯେଉଁ ଭକ୍ତମାନେ ରହିଛନ୍ତି, ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି, ଏବଂ ଯେଉଁ ହସ୍ତପଥ ପ୍ରକ୍ଷାଳନର ଯେଉଁ ପ୍ରସ୍ଥାନ ଯେଉଁ ଜାଗା ରହିଛି ସେଇ ଜାଗାରେ ପ୍ରଥମେ ଯାଉଛନ୍ତି, ଗୋଡ଼ା ଧୋଇବା ପରେ ତାପରେ ମନ୍ଦିର ଭିତରୁ ଯାଉଛନ୍ତି। ମନ୍ଦିର ଭିତରୁ ପ୍ରବେଶ କରିବା ପରେ ଘଣ୍ଟ ଏବଂ ଦୀପ ମଧ୍ୟ ରହିଛି, ସେ ଘଣ୍ଟ ଦୀପରେ ମାଆଙ୍କୁ ଆରାଧନା କରୁଛନ୍ତି। ମାଆ ଯଦିଓ ବର୍ତ୍ତମାନ ମାଆଙ୍କର ଭେଷ ଚାଲିଛି, ତାପରେ ବି ଯେଉଁମାନେ ଭକ୍ତ ରହିଛନ୍ତି ଦୁଇ ହାତ ଯୋଡ଼ି ସେମାନଙ୍କୁ ସେମାନେ ମାଆଙ୍କ ପାଖରେ ଯାହା ସେମାନଙ୍କର ମାନସିକ ରହିଛି କିମ୍ବା ଯାହା ସେମାନଙ୍କର ଭକ୍ତିଭାବ ରହିଛି ତାହା ସେମାନେ ଅର୍ପଣ କରୁଛନ୍ତି। ସିଧାସଳଖ ରାଜ୍ୟ ବାହାରୁ ଜଣେ ଆସିଛନ୍ତି ଯିଏକି ମା କଟକ ଚଣ୍ଡୀଙ୍କୁ ଆଜି ଦର୍ଶନ କରିବା ପାଇଁ ତାଙ୍କ ଇଚ୍ଛା ରଖିଛନ୍ତି ପରିବାର ସହିତ, ତାଙ୍କଠୁ ସିଧାସଳଖ ଜାଣିବା ଆପ୍ କାଁ ସେ ଆଏ ଅର୍ ଇଏ ଯେଉଁ ଦେବୀ ହେ ମା କଟକ ଚଣ୍ଡୀ, ଇସ୍କେ ବାରେ ମେ ପହିଲେ କାଁ ସୁନେ ଥେ? मैं इंटरनेट में सुना था माँ को, माँ मंदिर को। मैं वो देखने के बाद हम विशाखापट्टनम से माँ दर्शन के लिए आया हूँ। वो बहुत सुंदर मंदिर है, हम वेरी हैप्पी टू विजिट दिस प्लेस। किस किस के साथ आए हैं और आज दर्शन करने के बाद मंदिर का जो अरेंजमेंट रहा, जो अच्छे से आप दर्शन कर पाए, तो बाद में कभी जाएंगे फिर से आने के लिए? Yes, it is very good. The place and mandir is very very clean and neat, and it is very very important. Maa blessings ke liye sab log aaiye, phir aaiye ye maa sa blessings ke liye. Hum hamara family saath idhar aaya, mera bachcha aaya, mera pitaji aaya, mera biwi aaya. Thank you very much. ସିଧାସଳଖ ଆପଣ ଶୁଣୁଥିଲେ କି ଜଣେ ରାଜ୍ୟ ବାହାରୁ ଜଣେ ପର୍ଯ୍ୟଟକ ଆସିଥିଲେ, ସେ ମଧ୍ୟ କହୁଥିଲେ କି ମାଆଙ୍କ ପାଖରେ ତାଙ୍କର ଗଭୀର ବିଶ୍ୱାସ ଅଛି, ଏବଂ ଏହି ଗଭୀର ବିଶ୍ୱାସରେ ସେ ଆଜି ମାଆଙ୍କୁ ପୂଜା କରି ଆସିଛନ୍ତି ପୁରା ପରିବାର ସହିତ, ଆଗକୁ ମଧ୍ୟ ଆଉଥରେ ଆସିବେ। ତେବେ ପୂଜା କରିଛନ୍ତି, ପୂଜା କ'ଣ ସିଧାସଳଖ ଜାଣିବା ମାଆଙ୍କର ଯେଉଁ ପୂଜାବିଧି କ'ଣ ରହିଛି, କେତେବେଳେ ସକାଳେ ଖୋଲେ ଏବଂ କେତେବେଳେ? ଆଜ୍ଞା, ଆମର 5:15 ମଙ୍ଗଳ ଆଳତି କରାଯାଏ, ତା ଭିତରେ ପହଡ଼ ପଡ଼ିଯାଏ, ତା ଭିତରେ ମା ସ୍ନାନ କରି ଭେଷ ହୁଅନ୍ତି, ଭେଷ ହେଲା ପରେ 7 ଖୋଲେ, 7 ବେଳେ ହେଲେ 9 ବେଳକୁ ପୁଣି ଆଉ ଗୋଟିଏ ଆଳତି କରାହେବ, ଆଉ ଗୋଟିଏ ଆଳତି ପରେ ସେଇଠୁ ମା ଖୋଲା ହେଇଯିବେ। ଖୋଲା ହେଇଗଲା ପରେ 1:30 ବେଳେ ଆମର ଅର୍ଣ୍ଣଭୋଗ ଦିଆହେବ, ଅର୍ଣ୍ଣଭୋଗ ଦିଆ ହେଇସାରିଲା ପରେ 2 ବେଳେ ଏପଟ ପଡ଼ିବ, ତାପରେ ଯାଇ ଖୋଲା ହେବ 4। ତେବେ ଗୁରୁବାର ଯେଉଁ ପୂଜା କରାଯାଏ ମାଆଙ୍କ ପାଖରେ, ଗୁରୁବାରର ବିଶେଷତ୍ୱ କ'ଣ ରହିଛି? ଗୁରୁବାର ଟିକେ ଅଧିକ ମା କ'ଣ ସୁନାବେଶ ହୁଅନ୍ତି, ତ ମାଆଙ୍କର ପାଳିଟା ହେଉଛି ଗୁରୁବାର, ମାଆଙ୍କର ପୂଜାଟା ମାନେ ସବୁ ଲୋକ ଜାଣନ୍ତି ଗୁରୁବାରଟା ହେଉଛି ଭିଡ଼। ମା ବି 16 ମାନେ ମାଆଙ୍କର ଆମର ଗୁରୁବାର ଦିନ ମାଆଙ୍କର ମାନେ ପୁରା କଳା, ତାଙ୍କର 16 କଳାରେ ଆବିର୍ଭାବ କରାଯାଏ। ଆଚ୍ଛା, ଆମେ ଜାଣିପାରିବା କି ଦୁର୍ଗା ପୂଜା ସମୟରେ ଯେଉଁ ମାଆଙ୍କର ସ୍ୱତନ୍ତ୍ର ବେଶ ହୁଏ, କେଉଁ ସମୟରେ ଏଇ ମନ୍ଦିରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ? ସେଇଟା ଆମର ଅଷ୍ଟମୀ ନବମୀ ଦଶମୀ। କ'ଣ କ'ଣ ସେଦିନ ସବୁ ହୁଏ? ସେଦିନ ଆମର ଅଷ୍ଟମୀ ପୂଜା, ସପ୍ତମୀ ପୂଜା, ଷଷ୍ଠୀ ପୂଜା, ଆମର ମାଆଙ୍କର 16 ବେଶ କରାଯାଏ। ଇଏ ହେଉଛନ୍ତି କଟକର ଆରାଧ୍ୟ ମା କଟକ ଚଣ୍ଡୀ। ତେବେ କ'ଣ ରହିଛି ଅଲୌକିକ କାହାଣୀ, କ'ଣ ଏଭଳି ବିଶ୍ୱାସ ଅଛି, କେବେ କେଉଁ ଭକ୍ତ ଆସିଛନ୍ତି ଆପଣଙ୍କୁ କହିଛନ୍ତି କି ନାହିଁ, ସେ ଅନୁଭବ କରିଛନ୍ତି ମାଆଙ୍କୁ? ନାଇଁ, ମାଆଙ୍କର ଯେଉଁ ଲୋକ ଯେଉଁ ଭକ୍ତି ଭାବରେ ସେ ଆସେ, ତାଙ୍କ ମନସ୍କାମନା ପୂରଣ କରାଯାଏ, ମା ପୂର୍ଣ୍ଣ କରେ। ମାଆଙ୍କ ପାଖରେ ଯଦି କିଏ ମାନସିକ କରେ, କ'ଣ ତାର ବିଧି ରହିଛି?
ନାଇଁ କାଇଁ ସିଏ ମାନସିକ କ'ଣ ଆଜି ରୋଷେଇବାସ କରି ଖାଇବାକୁ ଦିଅନ୍ତି, ମାଆଙ୍କର ବି ସୁନା ମୋର କାମଟା କରିଦେଲେ ମୁଁ ଏ କାମ କରିବି, ଏମିତି ବି ଅଛି। ଆଚ୍ଛା କ'ଣ ରହିଛି ଇଏ ପଛରେ ଇତିହାସ କ'ଣ ରହିଛି? ମନ୍ଦିର ବହୁ ପୁରୁଣା, ଇଏ ବହୁ ପୁରୁଣା ଇତିହାସ ମୋର ଇଏ ବହୁତ ପୁରୁଣା। ତେବେ ଯେତେବେଳେ ଆପଣଙ୍କ ପୂର୍ବଜମାନେ ଏଠାରେ କାମ କରୁଥିଲେ କିମ୍ବା ମାଆଙ୍କୁ ପୂଜାର୍ଚ୍ଚନା କରୁଥିଲେ, କ'ଣ ଆପଣ କାହାଣୀ ଶୁଣିଛନ୍ତି ମାଆଙ୍କ ବିଷୟରେ? ସାର୍ ଆଜ୍ଞା ମୁଁ ସେଇଟା କହିପାରିବିନି, ବହୁତ ଦିନ କଥା ତ। ଆପଣ ମାଆଙ୍କୁ କେବେ ଅନୁଭବ କରିଛନ୍ତି ଏଇଠାରେ ମାଆଙ୍କୁ? ଯେତେବେଳେ ଆପଣ ତ ପୂଜାର୍ଚ୍ଚନାରେ ରହୁଛନ୍ତି, କେବେ ମାଆଙ୍କୁ ଅନୁଭବ କରିଛନ୍ତି? ହଁ, ମାଆ ତ ଜଗତର ଜନନୀ, ସେ କାହା ଦୁଃଖ ତ ମାନେ ସମ୍ଭାଳି ପାରିବନି, ଏତିକି ତ କଥା। ନିଶ୍ଚିତ ଭାବେ ସିଧାସଳଖ ଶୁଣିଥିଲେ ଜଗତର ଜନନୀ ମାଆ କଟକ ଚଣ୍ଡୀ, ଏବଂ କଟକର ପ୍ରତିଟି ବ୍ୟକ୍ତି ଏବଂ ଏଇ ମନ୍ଦିର ପାଖାପାଖି ରହୁଥିବା ପ୍ରତିଟି ବ୍ୟକ୍ତି ସବୁବେଳେ ମାଆଙ୍କୁ ଅନୁଭବ କରେ। ତେବେ ରିମା, ବଡ଼ କଥା ହେଉଛି ଯେ ମାଆ କଟକ ଚଣ୍ଡୀଙ୍କର ଯେଉଁ ଦୁର୍ଗା ପୂଜା ସମୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ତାଙ୍କର ସ୍ୱତନ୍ତ୍ର ବେଶ କରାଯାଏ, ଏବଂ ଗୁରୁବାର ଦିନ ଏଠାରେ ପ୍ରବଳ ଗହଳି ଜମେ। ତେଣୁ ସମୟ ଯେତିକି ଯେତିକି ବଢ଼ିବ, ବର୍ତ୍ତମାନ ଏହି ମନ୍ଦିରରେ ମଧ୍ୟ ଭିଡ଼ ପ୍ରବଳ ଜମିବ, ଏବଂ ମାନସିକ ମଧ୍ୟ ମାଆଙ୍କ ପାଖରେ କରାଯାଏ। ଯଦି ଆପଣ ମାନସିକ କରୁଛନ୍ତି ଭକ୍ତିର ସହିତ, ତେବେ ମାଆ ନିହାତି ଏହାକୁ ପୂରଣ କରନ୍ତି। ଏବଂ ମାଆଙ୍କ ପାଖକୁ ଯେଉଁମାନେ ପୂଜାର୍ଚ୍ଚନା ପାଇଁ ଆସୁଛନ୍ତି, ସେମାନେ ପ୍ରଥମେ ହସ୍ତପଦ ପ୍ରକ୍ଷାଳନ କରିବା ପରେ ସେମାନେ ଯାଆନ୍ତି ଭିତରକୁ ଯାଆନ୍ତି, ତାପରେ ସେଠାରେ ଦୀପଦାନ କୁହନ୍ତୁ, ମାଆଙ୍କର ଭୋଗ ରୁହନ୍ତୁ। ମାଆଙ୍କର ସ୍ୱତନ୍ତ୍ର ଯେଉଁ ମିଠା ଭୋଗ ରହିଛି, ସେ ମିଠା ଭୋଗ କେବଳ ଏଇଠାରେ ହିଁ ମିଳେ, ଆଉ କେଉଁଠାରେ ମିଳେନି। ତେଣୁ ଆମେ କଟକ ଚଣ୍ଡୀଙ୍କର ଯଦି ସ୍ୱତନ୍ତ୍ରତା କହିବା, ତେବେ କଟକ ସହରବାସୀଙ୍କ ସେ ପାଇଁ ସେ ପରିଚୟ, ଏବଂ ସାରା ରାଜ୍ୟ ଏବଂ ଦେଶବାସୀଙ୍କ ଦେଶରେ ମଧ୍ୟ ମାଆ କଟକ ଚଣ୍ଡୀଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ପ୍ରତିଦିନ ସକାଳୁ ଯେମିତିକି ଆପଣ ଶୁଣିଥିଲେ 5ଟା ବେଳୁ ପ୍ରଥମେ ମନ୍ଦିର ପହଡ଼ ଖୋଲେ, ତାପରେ ମାଆଙ୍କ ବେଶ କରାଯାଏ, ମାଆଙ୍କ ପାଖରେ ଅନ୍ନଭୋଗ ଲାଗେ, ଏବଂ ଅନ୍ନଭୋଗ ଲାଗିବା ପରେ ପରବର୍ତ୍ତୀ ସମୟରେ ଆଉ ଯାହା ଯାହା ପୂଜାବିଧି ରହିଛି ସେସବୁ ପୂଜାବିଧି ହୁଏ। ଏବଂ ଏଭଳି ଅନେକ ସମୟରେ ମଧ୍ୟ ଆମେ ଉଦାହରଣ ଦେଖିଛୁ ଯେ କଟକ ସହରକୁ ଯଦି କେତେବେଳେ କୌଣସି ବିପଦ ମାଡ଼ି ଆସୁଛି, ପ୍ରାକୃତିକ ଦୁର୍ବିପାକ କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ବିପଦ ମାଡ଼ି ଆସୁଛି, ତେବେ ବିଭିନ୍ନ ସାମାଜିକ ସଂଗଠନ ତରଫରୁ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ତରଫରୁ ଏହି କଟକ ଚଣ୍ଡୀ ମଧ୍ୟରେ ହିଁ ପୂଜାର୍ଚ୍ଚନା କରାଯାଏ। ଏବଂ ଯଦି କୌଣସି କଟକ ସହରକୁ କୌଣସି ବିଦେଶୀ ଅତିଥି କୁହନ୍ତୁ, କିମ୍ବା କଟକ ସହରକୁ ରାଜ୍ୟ ବାହାରର କୌଣସି ଜଣାଶୁଣା ବ୍ୟକ୍ତି କୁହନ୍ତୁ, ତେବେ ସେମାନେ ଯେତେବେଳେ କଟକ ସହରକୁ ଆସନ୍ତି, ତେବେ ସେମାନେ ବୁଲିବା ପାଇଁ ଚାହାନ୍ତି ଏହି କଟକ ଚଣ୍ଡୀ ମନ୍ଦିର। ଯେମିତିକି ଆପଣ ପୂର୍ବରୁ ମଧ୍ୟ ଶୁଣୁଥିଲେ, ଜଣେ ମଧ୍ୟ ରାଜ୍ୟ ବାହାରୁ ଆସିଥିଲେ ପର୍ଯ୍ୟଟକ, ସେ ମଧ୍ୟ କହୁଛନ୍ତି ଏ ମନ୍ଦିର ଦେଖିବା ପରେ ଏ ମନ୍ଦିର ତାଙ୍କୁ ବହୁତ ସୁନ୍ଦର ଲାଗିଲା, ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା, ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଏସବୁ ବ୍ୟବସ୍ଥା ତାଙ୍କୁ ଖୁବ୍ ଭଲ ଲାଗିଲା। ପୁରା ପରିବାର ସହିତ ଆସିଛନ୍ତି, ଦର୍ଶନ କରିଛନ୍ତି, ଏବଂ ପୁଣି ଥରେ ସୁଯୋଗ ମିଳିଲେ ପୁଣି ଥରେ ସେ ଆଉ ଥରେ ଆସିବେ। ଏବଂ ମନ୍ଦିର ଭିତରେ ମଧ୍ୟ ଯେହେତୁ ଗୁରୁବାର ଦିନ ପ୍ରବଳ ଗହଳି ଜମେରିମା, ତେଣୁ ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମଧ୍ୟ CCTV ଫୁଟେଜ୍ ମଧ୍ୟ CCTV ମଧ୍ୟ ରହିଛି, CCTV ବନ୍ଦୋବସ୍ତ ରହିଛି। ଏଥିସହିତ ମନ୍ଦିର ଭିତରେ ମଧ୍ୟ କୌଣସି ପ୍ରକାର ଯେଉଁ ବିଶୃଙ୍ଖଳା ନ ହେବ, ସେ ପାଇଁ ଯେଉଁ ମନ୍ଦିର ଟ୍ରଷ୍ଟ ରହିଛି, ସେମାନେ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଶୃଙ୍ଖଳିତ ଭାବେ ଭକ୍ତମାନେ ଯିବେ, ସେଠାରେ ଭୋଗ କରିବେ ଏବଂ ଭୋଗ ଆଣିପାରିବେ। ତେଣୁ ରିମା, ଗୋଟିଏ କଥା କହିପାରିବା, କେବଳ କଟକ ସହରବାସୀଙ୍କ ପରିଚୟ ନୁହଁ, ବରଂ ରାଜ୍ୟ ବାହାର ଏବଂ ଦେଶ ବାହାରର ଯେଉଁମାନେ ବ୍ୟକ୍ତିବିଶେଷଟାକୁ ଛୁଟି ଆସନ୍ତି, ସେମାନେ ମଧ୍ୟ ମାଆଙ୍କ ଆଶିଷ ଲାଭ କରନ୍ତି। ଏବଂ ଅନେକ ସମୟରେ ମଧ୍ୟ ଯାହା ପୂଜକଟା ଶୁଣୁଥିଲେ, ଅନେକ ସମୟରେ ମଧ୍ୟ ଏଭଳି କିଛି ଭକ୍ତ ଅଛନ୍ତି ଯେଉଁମାନେ ମାନସିକ କରିଥାନ୍ତି, ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ମାନସିକ ପୂରଣ ହୁଏ, ଏବଂ ସେମାନେ ମାଆଙ୍କ ପାଖରେ ଆସି ଭୋଗ ଲଗାନ୍ତି। ଆରାଧନା କରିଥାନ୍ତି। ବହୁତ ଧନ୍ୟବାଦ ସୁମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।